କଳାହାଣ୍ଡି ଆପଣ ଦେଖିବେ ଭାରତର ସ୍ୱାଧୀନତା ପ୍ରାପ୍ତି ପରଠାରୁ ସିଏ ପ୍ରାୟତଃ ଆପଣଙ୍କର ରାଜା ରାଜୁଡ଼ାଙ୍କର ସେମାନଙ୍କର ଯେଉଁ ଦଳ ଥିଲା ବିଭିନ୍ନ ସମୟରେ ସ୍ୱତନ୍ତ୍ର ଦଳ ହେଉ ଇତ୍ୟାଦି ସେମାନଙ୍କର ତାଙ୍କ ସପକ୍ଷରେ ଯାଇଥିଲା। କଳାହାଣ୍ଡି ମହାରାଜ ବିକ୍ରମ ବିଶ୍ୱରେ ଦେବ ମଧ୍ୟ ସେହି ଅଞ୍ଚଳରେ ବହୁତ ପପୁଲାର ଥିଲେ। ଏଥରକ ଆପଣଙ୍କର ଯେଉଁ 2019 ଯଦି ନିର୍ବାଚନ ଦେଖିବା ସେଠି ଭାରତୀୟ ଜନତା ପାର୍ଟିର ବସନ୍ତ କୁମାର ପଣ୍ଡା ନିର୍ବାଚିତ ହୋଇଥିଲେ, ଯଦିଓ ତଥାପି ଯେଉଁ ସାତୋଟି ଯାକ ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି କେବଳ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଲେ, ସିଏ ଜୟଯୁକ୍ତ ହୋଇଥିଲେ ଏବଂ ବାକି ଗୋଟିଏ ଜାଗାରେ କଂଗ୍ରେସ ଥିଲା ଏବଂ ଆଉ ପାଞ୍ଚଟି ଯାକ ବିଜେଡି ଦଳ ନେଇଯାଇଥିଲା। ତେଣୁକରି ମୋଟାମୋଟି ଭାବରେ ବିଧାନସଭା କ୍ଷେତ୍ର ପାଇଁକି ବିଜେଡି ସପକ୍ଷରେ ଭୋଟ୍ ଦେଇଥିଲା ବେଳେ ନରେନ୍ଦ୍ର ମୋଦିଙ୍କର ଆକର୍ଷଣରେ ଆକର୍ଷିତ ହୋଇକରି ସ୍ଥାନୀୟ ଜନସାଧାରଣ ସ୍ପ୍ଲିଟ୍ ଭୋଟିଂ କରିଥିଲେ, ଯାହାଫଳରେ ବସନ୍ତ କୁମାର ପଣ୍ଡା ସେଠି ଆପଣ ନିର୍ବାଚିତ ହୋଇଥିଲେ। ପ୍ରଦୀପ କୁମାର ନାୟକ ଭବାନୀପାଟଣା କଥା ମୁଁ କହୁଥିଲି, ପ୍ରଦୀପ କୁମାର ନାୟକ ସେ ଆପଣଙ୍କର ସେଠୁ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ଏଇ ଯେଉଁ ନୂଆ ଯେଉଁ ଦଳବଦଳ କଥା ହୋଇଛି ବା ନୂଆ ପ୍ରାର୍ଥୀମାନଙ୍କୁ ଦିଆଯାଇଛି, ସେ ଦୃଷ୍ଟିରୁ ଆପଣ କହୁଥିଲେ ମାଳବିକା କଥା କହୁଥିଲେ, ସିଏ ହେଉଛନ୍ତି କଳାହାଣ୍ଡି ରାଜ ପରିବାରର ସଦସ୍ୟା, ସିଏ ସେଥିରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସିଏ ଠିଆ ହୋଇଛନ୍ତି ଏବଂ ଆପଣଙ୍କର ସେଠି ଆପଣଙ୍କର ଲମ୍ବୋଦର ନିଆଳ ବିଜେଡିରୁ, କଂଗ୍ରେସରୁ ଦ୍ରୌପଦୀ ମାଝୀ ଠିଆ ହୋଇଛନ୍ତି ଏବଂ ସେଥିରେ ବର୍ତ୍ତମାନ ମୋର ଯାହା ଧାରଣା ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସପକ୍ଷରେ ବର୍ତ୍ତମାନ ସମଗ୍ର ଦେଶରେ ଏବଂ ବିଶେଷ କରି ଓଡ଼ିଶା ରାଜ୍ୟରେ ଯେଉଁଭଳି ଏକ ପରିବର୍ତ୍ତନର ଏବଂ ସପକ୍ଷବାଦୀ ହାୱା ରହୁଛି ଏବଂ ମୁଁ ଯେମିତି ମୂଳରୁ କହୁଥିଲି କଳାହାଣ୍ଡି ରାଜପାର ପରିବାର ପ୍ରତି ସେ ଅଞ୍ଚଳର ନିଷ୍ଠାବାନ ଅଛି ଏବଂ କଳାହାଣ୍ଡିରେ ବିଶେଷ କରିକି ଜଳସେଚନର ସୁବିଧା ଇନ୍ଦ୍ରାବତୀ ପ୍ରୋଜେକ୍ଟ ହୋଇଗଲା ପରେ ସେଠି ଯେଉଁଭଳି ଭାବରେ ଜଳସେଚନ ହୋଇଛି ଏବଂ କୃଷିର ବିକାଶ ହୋଇଛି, ସେଠି ଲୋକମାନେ ଧାନ ଚାଷ କରୁଛନ୍ତି, ଅନେକ ଧାନ ମିଲ୍ ବି ଅଛି, ମିଲରମାନଙ୍କର ଅତ୍ୟାଚାରରେ ସେମାନେ ସେ ଅତ୍ୟାଚାରରେ ଅତିଷ୍ଠ ହୋଇକି ରହିଛନ୍ତି। 3,100 ଟଙ୍କା ଯେମିତି ଭାବରେ ଘୋଷଣା କରିଛନ୍ତି ଭାରତୀୟ ଜନତା ପାର୍ଟି, ସେଇଟା ବୋଧେ ଗୋଟେ ବହୁତ ବଡ଼ ଆକର୍ଷଣ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।